ଯେଉଁ ବଣ୍ଡାଘାଟରେ ଲାଟ୍ରିନ୍ ଦୁର୍ନୀତି ହେଇଛି ଏବଂ ଯେଉଁ ଚିତ୍ରକୋଣ୍ଡାରେ ଲାଟ୍ରିନ୍ ଦୁର୍ନୀତି ଯୋଗୁଁ ଗୋଟେ ବିଡ଼ିଓ ବଦଳେଇ ହେଇଥିଲେ, ଯେ ଗୋଟେ ସସ୍ପେଣ୍ଡ ହେଇଥିଲେ, ତେବେ ଏ ଯେଉଁ ବଣ୍ଡାଘାଟି ଆଜି ବୁଲିଲେ କ'ଣ ଦେଖିଲେ, କେମିତି କ'ଣ? ନା, ଏଇ ଧରାପୃଷ୍ଠର ସବୁଠାରୁ ଅବହେଳିତ ଆଦିମ ଜନଜାତି ବଣ୍ଡାଘାଟିରେ ରହୁଛନ୍ତି, ଖଇରପୁଟ ବ୍ଲକର ମୁଦୁଲିପଡ଼ା ଅଞ୍ଚଳରେ, ମୁଦୁଲିପଡ଼ା ଏବଂ ଅଣ୍ଡ୍ରାଘାଟରେ। ଏଠି ଲାଟ୍ରିନ୍ କରିବା ନାଁରେ, ଏଠାର ଆଦିବାସୀ ଲୋକଙ୍କୁ ଲାଟ୍ରିନ୍ ଯୋଗାଇଦେବା ନାଁରେ 15,000 ଟଙ୍କା ପ୍ରତ୍ୟେକ ପରିବାରକୁ ଦିଆଯାଇଛି। କିନ୍ତୁ ଯେଉଁ ପ୍ରକାର ଭାବରେ କାମ ନାଁରେ ଠକେଇଛି, ଆଖିରେ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଏଠାକୁ ଘନ ଘନ ବଡ଼ ବଡ଼ ଅଫିସରମାନେ ଗସ୍ତ କରୁଛନ୍ତି, କ'ଣ ଦେଖୁଛନ୍ତି କେଜାଣି ଆମେ ଜାଣିପାରୁନୁ, କିନ୍ତୁ ଗୋଟିଏ ବି ଘରେ ଅଣ୍ଡ୍ରାହାଲ ଏବଂ ବଣ୍ଡାଘାଟିର ଗୋଟିଏ ବି ଘରେ ଠିକ୍ ଭାବରେ ଟଏଲେଟ୍ ତିଆରି ହୋଇନାହିଁ। ସ୍ୱାଭିମାନ ଅଞ୍ଚଳରେ ଯେପରି ଭାବରେ ଠକେଇ କରାଯାଇଥିଲା, ଏଠି ତା'ଠାରୁ 10 ଗୁଣ ଅଧିକା ଠକେଇ କରାଯାଇଛି। 2-3 ହଜାର ଟଙ୍କାର କାମ ହୋଇଛି, 12-15 ହଜାର ଟଙ୍କା ବିଲ୍ ହୋଇଛି, ଟାଙ୍କି ନାହିଁ, ଟାଙ୍କିରେ ମାନେ କାଠ ପିସ୍ ଗୁଡ଼ାକ ଦେଇକି କଂକ୍ରିଟ୍ ପକାଯାଇଛି, ନେଟ୍ ଦେଇକି କଂକ୍ରିଟ୍ ପକାଯାଇଛି, ଯାହାକି ଛୁଇଁଦେଲେ ଭାଙ୍ଗିଯାଉଛି, ଫେଲିଦେଲେ ପଡ଼ିଯାଉଛି। ଏଭଳି ଭାବରେ ଯେଉଁ ଠକେଇ କାମ ହୋଇଛି, ୟାକୁ ଭାରତୀୟ ଜାତୀୟ କଂଗ୍ରେସ ଦଳ କଦାପି ବରଦାସ୍ତ କରିବ ନାହିଁ, ଏବଂ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ଜଣାଇବ, ନଚେତ୍ ବାଧ୍ୟ ହୋଇକି ଆନ୍ଦୋଳନ କଲେ। ଯେଉଁଭଳି ଯେଉଁ ଆତ୍ମସାତ କରିଦେଇଥିଲେ, ଯେ ପଇସା ବିନା କାମ କରିକି ପଇସା ଉଠା ହୋଇଯାଇଛି, ଯାହା ଅଭିଯୋଗ ହୋଇଥିଲା, ବଣ୍ଡାଘାଟରେ ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନା ନିମ୍ନମାନର କାର୍ଯ୍ୟ? ଦେଖନ୍ତୁ, ବଣ୍ଡାଘାଟିକୁ ସ୍ପେଶାଲ ଆଟେନସନ୍ ଦେବାର ଆବଶ୍ୟକତା ଅଛି। ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏ ଅଞ୍ଚଳର ବିକାଶ ପାଇଁ, ବଣ୍ଡାଘାଟର ବିକାଶ ପାଇଁ ଶତାଧିକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। କିନ୍ତୁ ଏତେ ସବୁ ହେଲା ପରେ ମଧ୍ୟ ଏଠି ଯେଉଁ ଏ ଅଞ୍ଚଳର ବିକାଶ କାହିଁକି ହୋଇପାରୁନାହିଁ, କାହିଁକି ସିଧାସଳଖ ଏମାନଙ୍କ ନାଁରେ ଆସୁଥିବା ଟଙ୍କାକୁ ଆତ୍ମସାତ କରାଯାଉଛି। ଏବଂ ସ୍ୱଚ୍ଛ ଭାରତ ମିଶନରେ, ଯାହାକି କେନ୍ଦ୍ର ସରକାରଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ, ଯେଉଁଥିପାଇଁ ପ୍ରତ୍ୟେକ ପରିବାରକୁ ଟଙ୍କା ଦିଆଯାଏ, ସେ ଟଙ୍କାକୁ ମଧ୍ୟ ଏମାନେ ଆତ୍ମସାତ କରିବାକୁ ପଛେଇ ନାହାନ୍ତି, ଚୋରି କରିବାକୁ ପଛେଇ ନାହାନ୍ତି। ଏଭଳି ନିରୀହ ଆଦିମ ଜନଜାତିଙ୍କ ଟଙ୍କା ଯେଉଁ ଏମାନେ ଲୁଟ୍ କରିଛନ୍ତି, ୟାର ଉଚିତ ଜବାବ ଭାରତୀୟ ଜାତୀୟ କଂଗ୍ରେସ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କୁ ଦେବ। ଆମର ଯେଉଁ ଲାଟ୍ରିନ୍ଟା ଦୁର୍ନୀତି ହେଇଛି, 2ଟା ପଞ୍ଚାୟତକୁ ମୁଦୁଲିପଡ଼ା ଏବଂ ଅଣ୍ଡ୍ରାଏଲ, ଯେଉଁ କେଉଁଠି କବାଟ ଅଛି କି କେଉଁଠି ଟାଙ୍କି ଅଛି, କେଉଁଠି କ'ଣ ଠିକ୍ ଭାବରେ କାମ ହେଇନାହିଁ, ଆମ ଲୋକ କେଉଁଠି ଜାଡ଼ା ଯିବେ? ସେଟା ପାଇଁ ଆକା ଟାଙ୍କି ଥିଲେ କବାଟ ନାହିଁ, କବାଟ ଥିଲେ ପେନ୍ ନାହିଁ, ଏମିତି ଅବସ୍ଥା କରିକିରି ସବୁ ଜାଗା ଲୁଟିକରି ପଇସା ପତ୍ର ବିଲ୍ ପତ୍ର କରି ସବୁ ଖାଇଦେଇଛି। ଏବେ ଆମର ଲୋକ ହଇରାଣ, ଆମର ଲୋକ କହୁଛନ୍ତି ଯେ ନାଇଁ ଲାଟ୍ରିନ୍ ଏତିକି ବଣ୍ଡାଘାଟି କରାହେଲା, ଏଇଠି ଦେଖିଲେ କିଛି ଗୋଟେ ଲୋକ ଜାଡ଼ା ଯାଇପାରୁନାହାନ୍ତି, ଲାଟ୍ରିନ୍ କଲେ ମୂଲ୍ୟ କ'ଣ ରହିଲା? ଏଇଠି ସବୁଯାକ ସରକାରୀ ଏବାବୁମାନେ ଆସିକରି ଲୁଟିକରି ସବୁଯାକ ବିଲ୍ ପତ୍ର କରିକିରି ସବୁଯାକ ଫାଇଲ୍ରେ ଏକା ତାଙ୍କର କାଗଜପତ୍ର, ଆମର ଏଇଠି ଦେଖିଲେ ଲାଟ୍ରିନ୍ରେ କିଏ ବି ଜାଡ଼ା ଯାଇପାରୁନାହାନ୍ତି। କବାଟ ଟିକ ଦେଲେ ତ ଜାଡ଼ା ବସିବ, କେଉଁଠି ଟାଙ୍କି ବି ନାହିଁ, ଯଦି ଜାଡ଼ା ବସିବ ଟାଙ୍କି ବାହାରି ପଡ଼ୁ, ତା'ର ଲାଟ୍ରିନ୍ଟା ଗୋଡ଼ଟା ବାହାରି ପଡ଼ୁଛି, ହେଲେ ଟାଙ୍କି ଥିଲେ ସେନା ଭିତରେ ପଡ଼ିବ, ତାଙ୍କର ଟାଙ୍କି କରୁଛି ପୁରା ଯେଉଁ ନିୟମ ସରକାର ଅନୁସାରେ କରୁନାହାନ୍ତି, ଏମାନେ ଖାଲି ଟାଙ୍କି ମାଟି ଖୋଲି ଦେଉଛି, ଉପରେ ଖାଲି ଟିକେ ବାଉଁଶ ପକାଇକରି ଡାଲ ମାରିଦେଇକରି ସ୍ଲାବ୍ ପକାଇ ଦେଉଛି, କେଉଁଠି ଗଡ଼ ମାରିଲେ ବି ବସଳି ଯାଉଛି, ତାଙ୍କ ଲୋକ କେମିତି ଜାଡ଼ ବସୁଛି?